କାହିଁ ଝୁଣା ଗୁଡ଼ା କାହିଁ कौन करछ ପିଠା କରୁଛି की पिठा हम कुह ना टे ଶୁକ୍ଳ ମଣ୍ଡା ଛଣା ମଣ୍ଡା ଆଉ ଚିତଉ ଆଉ ଆଉ ହେଉଛି ଛୁଞ୍ଚି ପତ୍ର ସିଉ ପୁଳି ଆଉ ବରା କ୍ଷୀରି କାକେରା କାକେରା। କ୍ଷୀରି माने आम घरे एतिक प्रकार पिठा हुए ना किंतु खाइया को कहीं ना ତଳେ ଦିଟା ପିଠା ଦେବି ସେ ବା खाली गोटे माने भोग मानिया हवा कथा हाय हाय मामा हाय ता 12:15 ହେଇଗଲା ଆଜି ନା ଆଉ ପିଠା ଗୋଟେ ଚୁଲାରେ ମୁଁ ତାକୁ ସେଇଥିପାଇଁ କରିକି ନହେଲେ ଆଗ ଦୁଇଟା ଚୁଲା ତ ସବୁ ପିଠା ସରିଯାଇଥାନ୍ତା ବହୁତ ଡେରି ହେଲା ଏଥର ଝୁଣା ଦବ ଆଉ ସଫା ହେଇଯିବି ଏଇ ଯୋଉ ପାଞ୍ଚ ମୁଖୀ ଦୀପ ଘିଅଟା ଭଲ ଘିଅଟା ସେ ତାପରେ ଦୀପଟା ବି ଭଲ ଆସିଲା ଅନଲାଇନରେ ନା ଥକି ଗଲି ସକାଳୁ ଆସି 12:30 ହେଲାଣି ଶଙ୍ଖ ଫୁଙ୍କି ଫୁଙ୍କି ପୁରା ଥକି ଗଲିଣି ଆଉ
ମାନେ ମୋ ମାମା 3ଟାରେ ତ ଉଠିକି ବି ସେ କ'ଣ ଥକି ନାହାନ୍ତି, ମାନେ ଏବେ ସେ ଆହୁରି ବି କାମ କରୁଛନ୍ତି, ଜମା ବି ଖାଇ ବନ୍ଦ କରୁଛନ୍ତି। କ'ଣ କରୁଛ? 3ଟା ରାତିରେ ଉଠିକି ବି ଆହୁରି ଥକିଲନି ନା? ଲାଷ୍ଟ ପୁଣି ଏଇଠି ଆସିଲା ଏଇ ବରା ଛାଣିବାକୁ। ହଁ ମାନେ ଏଇଟା ଏତେ ନିହାତି ଦରକାର ହେଲା ତମର? ହଁ ଆଉ ନା, ମାନେ ବରା ଆହୁରି ପିଠା ହବ, ଖାଇବ କିଏ? ମାନେ ଆମ ଘରେ ତ ଲୋକ 2ଟା, ସେଥିରେ ପୁଣି ଖାଇବା ପାଇଁ ନାହାନ୍ତି, ସେଥିରେ ତମେ 3ଟା ରାତିରେ ଉଠିକି ଥକିକି ବି ତମେ ଆହୁରି ପିଠା କରୁଛ ମାନେ। କିନ୍ତୁ ବରା ଗୁଡ଼ା ବହୁତ ସୁନ୍ଦର ହେଇଛି, ଟିକେ ଖାଇଲ। ୱାଓ, ପୁରା ଦୋକାନ ବରା। କିଏ ଖାଉ ନ ଖାଉ ମୁଁ ଆଗ ଖାଇବି। ମସ୍ତ। 3ଟା ରାତିରେ ଉଠେଇବି ଗୋଟେ ଲୋକ, ଉଠିକି ସାଙ୍ଗେ ସାଙ୍ଗେ ପିଠା ଆରମ୍ଭ ହେଇଗଲାଣି ତାଙ୍କର। ଲାଗିବ ନା 3ଟା ରାତିରେ ଉଠିକି, ସେଥିରେ ଆଜି ବି କିଛି ବି ଖାଇଲନି, ପିଠା ଗୁଡ଼ା ଖାଇକି ରହିଛ। ଆଉ ସେଇଥିପାଇଁ ତ ଉଠିକି ତମେ ଲାଗିଛ ଏଗୁଡ଼ାକ ସବୁ ପୁଣି ଥରେ ଆଉ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତାହେଲେ ବି ମାଣବସା ଗୁରୁବାର ଭିଡ଼ିଓ ତ ନିହାତି ଭାବରେ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଜଲ୍ଦି ଚ୍ୟାନେଲକୁ ଯାଇକି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି, ତ ଆଶା କରୁଛି ବହୁତ ଭଲ ହିଁ ଲାଗିବ। ତାହେଲେ ହେଉଛି ଜୟ ଜଗନ୍ନାଥ।